ଏବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସର୍ଭେ କେବେଠାରୁ ଆରମ୍ଭ କରାଯିବ? ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଦେଖିସାରିଥିବେଣି, କିନ୍ତୁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ ଆପଣମାନେ ପୁରା କନଫର୍ମ ଡେଟ୍ ଜାଣିପାରିବେ ଯେ କେତେ ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ କରାଯିବ। ଏ ନେଇ ସରକାରଙ୍କ ତରଫରୁ ଚିଠି ମଧ୍ୟ ଆସିଛି, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ପଞ୍ଚାୟତିରାଜ ବିଭାଗ ରହିଛି, ସେଇ ପଞ୍ଚାୟତିରାଜ ବିଭାଗ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେକୁ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ମଧ୍ୟ କରାଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆପଣଙ୍କର ଚିଠି ରହିଛି, ଏମିତି ଆପଣଙ୍କର ସବୁ ଚିଠି ଯାହାକି ସମସ୍ତ ଜିଲ୍ଲାପାଳମାନଙ୍କୁ ପଠାଯାଇଛି ଯେ କେତେ ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ କାମ ଆରମ୍ଭ କରାଯିବ, ଆପଣମାନେ କେମିତି ଆବେଦନ କରିପାରିବେ, ଆବେଦନ କରିବା ପାଇଁ କ'ଣ ପ୍ରୋସେସ୍ ରହିବ, କେଉଁମାନେ ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇପାରିବେ। ପୁରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇ ଏଇ ଚିଠିରେ ଯାହା ଯାହା ବି ଆପଣଙ୍କର ଅପଡ଼େଟ୍ ହୋଇଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ପୁରା ଡିଟେଲ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଏଇ ଯେଉଁ ଚିଠିଟା ରହିଛି, ଏଇ ଚିଠିଟା ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ପଠାଯାଇଛି। ଆପଣଙ୍କର ଯେଉଁ ଜିଲ୍ଲାର ହେଡ଼କ୍ୱାର୍ଟର ରହିଛି, ସେଇ ଜାଗାକୁ ଯାହାକି ଏଇ ଚିଠିଟା ପଠାଯାଇଛି। ଦେଖନ୍ତୁ, ଏଇ ଚିଠିଟା ଆପଣଙ୍କର ରାଜ୍ୟ ପାନୀୟ ଜଳ ଓ ଆପଣଙ୍କର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଯେଉଁ ରହିଛି, ସେ ବିଭାଗ ତରଫରୁ ପୋଷ୍ଟ କରାଯାଇଛି। ଆପଣଙ୍କର ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ରହିଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଏଇ ଯେଉଁ ଆପଣଙ୍କର ସବଜେକ୍ଟ ରହିଛି, ନ୍ୟୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସର୍ଭେ କରିବା ପାଇଁ ଆପଣଙ୍କର ଏକ୍ରସ୍ ଦ ଷ୍ଟେଟ୍ ଫ୍ରମ୍ ଆପଣଙ୍କର 22 ଜାନୁଆରୀ 2025। ଆପଣଙ୍କର 22 ଜାନୁଆରୀ 2025କୁ ନେଇ ଗୋଟେ ଅପଡ଼େଟ୍ ରହିଛି। ତାର ତଳେ ଦେଖନ୍ତୁ, ଆପଣଙ୍କର କ'ଣ ଅପଡ଼େଟ୍ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ କ'ଣ କରିବେ, ଟିକେ ଉପରକୁ ନେଇଯିବେ। ମେନ୍ ମେନ୍ ପଏଣ୍ଟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଏଥର ଯେଉଁ ଆପଣଙ୍କର ସର୍ଭେ କରାଯିବ, ଆପଣଙ୍କର ଗୋଟେ ଆପ୍ଲିକେସନ୍ ରହିବ। ଆବାସ ପ୍ଲସ୍ ନାମରେ ଗୋଟେ ଆପଣଙ୍କର ଆପ୍ଲିକେସନ୍ ରହିଛି। ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଯାହାକି ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣମାନେ ଯାହାକି ସର୍ଭେ କରିପାରିବେ। ସର୍ଭେ କାମଟି ଆପଣଙ୍କର କେତେ ତାରିଖରୁ ଦେଖନ୍ତୁ ଷ୍ଟାର୍ଟ ହେଉଛି। ଆପଣଙ୍କର 22 ଜାନୁଆରୀରୁ, 22 ଜାନୁଆରୀ 2025 ଏବଂ ଆପଣଙ୍କର ଦେଖନ୍ତୁ କେତେ ତାରିଖ ପର୍ଯ୍ୟନ୍ତ ଏଇଟା ଆପଣଙ୍କର ଚାଲିବ, 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ। ଏଇ ଭିତରେ ଯାହାକି ଆପଣମାନେ ସର୍ଭେ କାମଟିକୁ କମ୍ପ୍ଲିଟ୍ କରିପାରିବେ। ତାର ଭିତରେ ଦେଖନ୍ତୁ, ଆପଣଙ୍କର ଏସବୁ କାମ କରିବା ପାଇଁ ଆପଣଙ୍କର କିଛି ଆଡ଼ଭର୍ଟାଇଜ୍ ମଧ୍ୟ କରାଯିବ, ମାଇକ୍ ଆନାଉନ୍ସମେଣ୍ଟ କରାଯିବ, ଆପଣଙ୍କର ହୋର୍ଡ଼ିଂ, ବ୍ୟାନର, ଆପଣଙ୍କର ବ୍ଲକ୍, ଜିପିରେ ଯାହାକି ଏସବୁ ଯାହାକି ଆପଣମାନଙ୍କୁ ଜଣାଇବା ପାଇଁ, ଆପଣଙ୍କର ବ୍ୟାନର, ପୋଷ୍ଟର ମାଧ୍ୟମରେ ଆପଣମାନଙ୍କୁ ଯାହାକି ସଚେତନ କରିବା ପାଇଁ, ଆପଣ ଯାହାକି ଏଇ ତାରିଖରେ ଏହିସବୁ ଡକୁମେଣ୍ଟ ନେଇକି ଆପଣମାନେ ଯାହାକି ଆବେଦନ, ସରି, ଆପଣଙ୍କର ସର୍ଭେ କରିବା ପାଇଁ ଆପଣମାନଙ୍କୁ ଯାହାକି ମୋଟିଭେଟ୍ କରାଯିବ। ଆପଣମାନେ ସେସବୁ ଜାଣିକି, ଦେଖିକି ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କର ଏଇ ଆପଣଙ୍କର ଯେଉଁ ନୋଟିସ୍ ରହିଛି, ସରି, ଆପଣଙ୍କର ଏଇ ଯେଉଁ ଲେଟର୍ଟି ରହିଛି, ଏଇ ଲେଟର୍ରେ ପୁରା ଅପଡ଼େଟ୍ ହୋଇଛି। ଦେଖନ୍ତୁ, ଏଇ ଲେଟର୍ର ଆପଣଙ୍କର ସବୁକିଛି ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ମୁଁ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଏଇ ଲେଟର୍ଟି ମୁଁ ପୋଷ୍ଟ କରିଦେବି। ଆପଣ ସେଇଠି ଯାଇକି ଏଇ ଲେଟର୍ଟି ପାଇପାରିବେ। ତା ସହିତ ଦେଖନ୍ତୁ, ଆପଣମାନେ ସମସ୍ତେ ତ ଏଇ ଲେଟର୍ ଦେଖିକି ଜାଣିପାରିଲେ ଯେ ଆପଣମାନଙ୍କର ଯେଉଁ ସର୍ଭେ କାମଟି ରହିଛି, 22 ଜାନୁଆରୀରୁ ଆପଣଙ୍କର 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ତାର ଭିତରେ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି, ଏଥର ଯେଉଁ ଆପଣଙ୍କର ସର୍ଭେ କାମଟି କରାଯିବ, ଆପଣଙ୍କର ଗୋଟେ ଆପ୍ଲିକେସନ୍ ରହିଛି, ଆବାସ ପ୍ଲସ୍। ଆପଣଙ୍କର ଯେଉଁ ମୋବାଇଲ ଆପ୍ଲିକେସନ୍ ରହିଛି, ସେଇ ମୋବାଇଲ ଆପ୍ଲିକେସନ୍ଟି ଆପଣଙ୍କର ମୋବାଇଲରେ ଆପଣମାନେ ଇନଷ୍ଟଲ୍ କରିକି ଯାହାକି ଆପଣମାନେ ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ନିଜେ ମଧ୍ୟ ସର୍ଭେ କରିପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ଆଗରୁ ଯାହାକି ସେଇ ଆପ୍ଲିକେସନ୍ଟିକୁ ୟୁଜ୍ କରିବା ପାଇଁ ଗୋଟେ ଆପଣଙ୍କର ମାନୁଆଲ୍ ରହିଛି। ଆପଣଙ୍କର ଗୋଟେ ମାନୁଆଲ୍ ରହିଛି। ସେ ମାନୁଆଲ୍ରେ ଆପଣଙ୍କର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ରହିଛି ଯେ ଆପଣମାନେ କେମିତି ଆବେଦନ କରିପାରିବେ, ଆପଣଙ୍କର ଏଇ ସର୍ଭେ କାମଟି କରିପାରିବେ। ସେଥିପାଇଁ ଆପଣଙ୍କର ଯେଉଁ ମାନୁଆଲ୍ ରହିଛି, ସେଇ ମାନୁଆଲ୍ରେ ପୁରା ଆପଣଙ୍କର ଡିଟେଲ୍ ରହିଛି। ସେ ଡିଟେଲ୍ ଆପଣ ଦେଖିକି କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଟିକେ ତା'ର ହିଣ୍ଟସ୍ ଦେଖାଇ ଦେଉଛି। ଏଇ ଆପଣଙ୍କର ଯେଉଁ ମାନୁଆଲ୍ କହୁଛି, ସେ ମାନୁଆଲ୍ ମଧ୍ୟ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ଦେଇଦେବି। ଆପଣମାନେ ଚାହିଁଲେ ସେ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇକି ସେଇ ମାନୁଆଲ୍ଟିକୁ ନେଇପାରିବେ ଏବଂ ସେଇ ପ୍ରୋସେସ୍ରେ ଆପଣଙ୍କର ଏଇ ଯେଉଁ ସର୍ଭେ କୁହାଯାଉଛି, ଏଇ ସର୍ଭେଟିକୁ କମ୍ପ୍ଲିଟ୍ କରିପାରିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ମାନୁଆଲଟି। ସେଇଟା ମଧ୍ୟ ଆପଣଙ୍କର ପଞ୍ଚାୟତିରାଜ ବିଭାଗ ତରଫରୁ ପୋଷ୍ଟ କରାଯାଇଛି। ଆପଣ କ'ଣ କରିବେ? ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଇ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ଡାଉନଲୋଡ଼ କରିଦେଲା ପରେ ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ, କ'ଣ କ'ଣ ଆପଣଙ୍କର କ୍ୟାଟେଗୋରୀ ହେଇଥିବା କଥା, ଏଇଠି ଆପଣଙ୍କର ପୁରା ଡିଟେଲ୍ ରହିଛି। ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣମାନେ ପଢ଼ି ମଧ୍ୟ ପାରିପାରିବେ। ଦେଖନ୍ତୁ, ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ପୁରା ଲାଷ୍ଟକୁ ନେଇଯିବେ। ଦେଖନ୍ତୁ, ଲାଷ୍ଟକୁ ନେଇଗଲା ପରେ ଆବାସ ପ୍ଲସ୍, ଏଇଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି ଆବାସ ପ୍ଲସ୍ 2024 ସର୍ଭେ ପ୍ରଣାଳୀ ଆପଣଙ୍କର ରହିଛି। ଆପଣ କ'ଣ କରିବେ? ପୁଣି ଏମିତି ଉପରକୁ ନେଇଯିବେ। ଉପରକୁ ନେଇଗଲା ପରେ ଆପଣଙ୍କର ଦେଖନ୍ତୁ, ଆବାସ ପ୍ଲସ୍ ଆପ୍ଲିକେସନ୍ଟିକୁ ଆପଣମାନେ ଡାଉନଲୋଡ଼ କରିଦେଲା ପରେ, ଏଠି ଆପଣଙ୍କର ଇନଷ୍ଟଲ୍ କରିଦେଲା ପରେ, ଏଠି ଆପଣଙ୍କର ଲଗ୍ଇନ୍ କରିବାକୁ ପଡ଼ିବ। କେମିତି ଆପଣ ସର୍ଭେ କରିବେ, ଲଗ୍ଇନ୍ କେମିତି କରିବେ? ଆପଣଙ୍କର ରହିଛି, ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କେମିତି କରାଯିବ? ଦେଖନ୍ତୁ, ଆପଣ କେମିତି ଛିଡ଼ା ହେଇକି ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିବେ। ଦେଖନ୍ତୁ, ଆପଣଙ୍କର କେମିତି ନ୍ୟୁ ପିନ୍ କ୍ରିଏଟ୍ କରିବେ। ଦେଖନ୍ତୁ, ଏମିତି ଆପଣଙ୍କର ଡ୍ୟାସବୋର୍ଡ଼ କେମିତି ଆପଣଙ୍କର ରହିବ, ଆପଣଙ୍କର ବ୍ଲକ, ପଞ୍ଚାୟତ, ଗ୍ରାମ ପଞ୍ଚାୟତ କେମିତି ଆପଣ ଚୟନ କରିବେ, ଆପଣଙ୍କର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ଷ୍ଟେପ୍ ରହିଛି, ତାପରେ ଆପଣଙ୍କର ଏରୋ ଦେଇ ଦିଆଯାଇଛି। ଆପଣଙ୍କର ନେକ୍ସଟ ଷ୍ଟେପ୍ ରହିଛି, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ବ୍ଲକ, ଆପଣଙ୍କର ଭିଲେଜ୍, ଯାହା ବି ଆପଣଙ୍କର ଡିଟେଲ୍ ରହିଛି, ସେହିସବୁ ଯାହାକି ଆପଣମାନେ ଏମିତି ଦେଇପାରିବେ। ତାପରେ ଦେଖନ୍ତୁ, ପରିବାରଙ୍କ ମୁଖ୍ୟ ବିବରଣୀ ରହିଛି। ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି ମଧ୍ୟ ରହିଛି କେମିତି ଆପଣ ଚୟନ କରିବେ, ସେଇଟା ମଧ୍ୟ ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ପରିବାର ସଦସ୍ୟଙ୍କ ବିବରଣୀ, ଆପଣଙ୍କ ପରିବାରର କେତେ ଲୋକ ଅଛନ୍ତି, ସମସ୍ତଙ୍କର ଯାହାକି ଆପଣଙ୍କର ରାସନ କାର୍ଡ଼ ଅନୁସାରେ ଏଡ଼୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ହିତାଧିକାରୀଙ୍କର e-KYC ଆପଣଙ୍କର କେମିତି କରାଯିବ, ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍, ଯାହାର ନାଁରେ ଆପଣ ଆବେଦନ କରିବେ, ଆପଣଙ୍କ ପରିବାରର କେମିତି ଆପଣ ଅଥେଣ୍ଟିକେସନ୍ କରିବେ, ସେ ନେଇ ମଧ୍ୟ ଆପଣଙ୍କର ଅପଡ଼େଟ୍ ହୋଇଛି। ଦେଖନ୍ତୁ, ତାପରେ ଆପଣଙ୍କର ଜମା ଖାତା, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଯେଉଁ ରହିଛି, ସେଇ ବ୍ୟାଙ୍କ ପାସବୁକ୍ର କ'ଣ କ'ଣ ଆପଣ ଏଇଠି ଫିଲ୍ଅପ୍ କରିବେ, ସେ ନେଇ ମଧ୍ୟ ଆପଣଙ୍କର ତଥ୍ୟ ରହିଛି। ଆପଣଙ୍କର ଦେଖନ୍ତୁ, ଗୃହ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ରହିଛି। ଆପଣଙ୍କର ଏବେ ପକ୍କା ଘର ଅଛି କି କଚ୍ଚା ଘର ଅଛି, ଆଗରୁ ଆପଣମାନେ ଭଡ଼ାରେ ରହୁଛନ୍ତି କି ଆପଣଙ୍କର ନିଜର ଜାଗା ଅଛି କିମ୍ବା ଆପଣଙ୍କର କ'ଣ ରହିଛି, ଆପଣଙ୍କର ପୁରା ଡିଟେଲ୍ ରହିଛି। ଆପଣଙ୍କ ପାଖରେ ଗାଡ଼ି ଅଛି, ଆପଣଙ୍କର ଦୁଇ ଚକିଆ ଅଛି କି ଚାରି ଚକିଆ ଅଛି, ଆପଣଙ୍କ ପାଖରେ ଚାରି ଚକିଆ ଅଛି କି ନାହିଁ, ତା ସହିତ ଆପଣମାନେ ଚାକିରି କରୁଛନ୍ତି କି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି ନାହିଁ, ଆପଣଙ୍କ ପାଖରେ କେତେ ଜମି ରହିଛି, ପୁରା ଆପଣମାନେ ଯାହାକି ଏଇଠି ଫିଲ୍ଅପ୍ କରିପାରିବେ। ପୁରା ଇଜି ପ୍ରୋସେସ୍ ରହିଛି। ପୁରୁଣା ଘର ନିର୍ମାଣ ସ୍ଥଳର ଫଟୋ, ଆପଣ କେମିତି ଫଟୋ ନେବେ, ଆପଣଙ୍କ ପୁରୁଣା ଘରର ଫଟୋ ଆପଣମାନେ କେମିତି ନେବେ ଏବଂ ଯେଉଁ ଜାଗାରୁ ଆପଣମାନେ ନୂଆ ଘରଟି ଆପଣ ଯଦି ପାଇଲେ, ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦିଆଗଲେ, ଆପଣମାନେ କେଉଁ ଜାଗାରେ ସେ ଘରଟି ତିଆରି କରିବେ, ତାରି ମଧ୍ୟ ଆପଣଙ୍କୁ ଫଟୋଟି ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର କେମିତି ଘର ବନେଇବେ, ତାରି ମଧ୍ୟ ଏଠି ଆପଣଙ୍କର ଡିଜାଇନ୍ ରହିଛି। ତାପରେ ଆପଣଙ୍କର ସବୁକିଛି ଠିକ୍ଠାକ୍ ହେଇପାରିଲା କି ନାହିଁ, ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ସେ ଅପଲୋଡ଼ ହେଲା କି ନାହିଁ, ଆପଣ ସବୁ ଏଠି ଦେଖିପାରିବେ। ଯାହାକି ଏଠି ଆପଣଙ୍କର ପୁରା ପ୍ରୋସେସ୍ ରହିଛି। ଆପଣ ଯାହାକି ଏଇ ମାନୁଆଲଟିକୁ ଡାଉନଲୋଡ଼ କରିଦେଲା ପରେ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଆପଣମାନେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ କରିବା ପାଇଁ, ଆପଣଙ୍କର ମୋବାଇଲ ମାଧ୍ୟମରେ ନିଜେ କରିବା ପାଇଁ, ଆପଣଙ୍କର ଏଇ ଯେଉଁ ମାନୁଆଲ ରହିଛି, ଏଇ ମାନୁଆଲଟି ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଆପଣ ଯାହାକି ଜଏନ୍ ହେଇଯାଇକି ଏଇ ଆପଣଙ୍କର ମାନୁଆଲଟିକୁ ଆପଣ ଡାଉନଲୋଡ଼ କରିନିଅନ୍ତୁ।